ଆଧୁନିକତାର ଯୁଗରେ ମୋବାଇଲ ଫୋନ୍ ମଣିଷ ପାଇଁ ଏକ ଅପରିହାର୍ଯ୍ୟ ଜିନିଷ ପାଲଟି ଯାଇଛି। ପକେଟର କୋଣରେ ରହୁଥିବା ଏହି ଛୋଟିଆ ଦ୍ରବ୍ୟଟି ନିମିଷକ ମଧ୍ୟରେ ଦୁନିଆର ଯେଉଁ କୋଣରେ ରହୁଥିଲେ ମଧ୍ୟ ଯୋଗାଯୋଗର ମୁଖ୍ୟ ମାଧ୍ୟମ ସାଜିଛି। ଦୁନିଆରେ ସମ୍ପର୍କ ଯୋଡ଼ିବାଠାରୁ ଆରମ୍ଭ କରି ଲୋକଙ୍କ କାମ କରିବାର ପରିଧିକୁ ମଧ୍ୟ ଏହା ବଢ଼ାଇ ଦେଇଛି। ମୋବାଇଲ ଫୋନ୍ ଦ୍ୱାରା ଅନେକ କାମର ସମାଧାନ ମଧ୍ୟ ହୋଇପାରୁଛି। ଗୋଟିଏ ବ୍ୟକ୍ତି ତା ମୋବାଇଲର ଅନେକ ବ୍ୟକ୍ତିଗତ ଓ ଗୋପନୀୟ ତଥ୍ୟ ସହ କିଛି ସ୍ମରଣୀୟ ମୁହୂର୍ତ୍ତକୁ ମଧ୍ୟ ସାଇତି ରଖିଥାଏ, ଯାହାଦ୍ୱାରା ବ୍ୟସ୍ତବହୁଳ ସମୟରେ ତାକୁ ଟିକେ ସାହାରା ମିଳିଥାଏ। ମୋବାଇଲ ଫୋନ୍ର ବ୍ୟବହାର ଓ ଉପକାରିତା କାହାରିକୁ ଅଛପା ନାହିଁ। ତେବେ ଯଦି ଏହି ମୋବାଇଲ ଫୋନ୍ଟି ହଜିଯାଏ, ତେବେ ବ୍ୟକ୍ତିର ପାଦ ତଳୁ ମାଟି ଖସିଗଲା ଭଳି ଲାଗିଥାଏ। ମୋବାଇଲ ଫୋନ୍ରେ ସଂଗ୍ରହ କରି ରଖିଥିବା ତଥ୍ୟ ପୁଣି ସଂଗ୍ରହ କରିବା କଷ୍ଟକର ହୋଇପଡ଼େ। ନବରଙ୍ଗପୁର ଜିଲ୍ଲାରେ ଏଭଳି ଅନେକ କିଛି ଲୋକ ହଜିଯାଇଥିବା ମୋବାଇଲ ଫୋନ୍କୁ ଫେରାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ନବରଙ୍ଗପୁର ଜିଲ୍ଲା ସାଇବର ସେଲ୍ ତରଫରୁ ଏଭଳି ଅନେକ ଅଭିଯୋଗ ପାଇବା ପରେ ତାର ଖୋଳତାଡ଼ କରି 76 ମୋବାଇଲ ଫୋନ୍ ଜବତ କରି ତାର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଛି। ମାଲିକମାନେ ନିଜ ଫୋନ୍କୁ ଫେରିପାଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ତେବେ ଦୀର୍ଘ 8 ହଜିଯାଇଥିବା ମୋବାଇଲ ସବୁକୁ ପୋଲିସ ବିଭାଗ ଏବଂ ସାଇବର ସେଲ୍ର ଏହି ସଫଳତା ପାଇଁ ସମସ୍ତ କର୍ମଚାରୀଙ୍କୁ ଜିଲ୍ଲାବାସୀ ବେଶ୍ ପ୍ରଶଂସା କରୁଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ। କହୁଛି ମୋ ସହିତ ଆଉ 76 ଯାହାର ମୋବାଇଲ ହଜିଯାଇଥିଲା ସମସ୍ତେ ଫେରି ପାଇଲେ। ଏଇ ଯୋଉ କୋଭିଡ ସମୟରେ ପୋଲିସ ପ୍ରଶାସନ କୋଭିଡରେ ମଧ୍ୟ ମ୍ୟାନେଜମେଣ୍ଟ କରିବାରେ ବ୍ୟସ୍ତ ଅଛି, କିନ୍ତୁ ତାଙ୍କର ଯୋଉ କାମ ରହିଛି ସାଇବର ସେଲ୍ର ସେମାନେ ମଧ୍ୟ ତାଙ୍କର କାମ ଠିକ୍ ଭାବରେ କରୁଛନ୍ତି। ମୋର ମୋବାଇଲ 5 ଭିତରେ ମୋତେ ହସ୍ତାନ୍ତର କରିଥିଲେ, ମୋର ଯୋଉଦିନ ଏଫ୍ଆଇଆର୍ ଦେଇଥିଲି ତାର 5 ଭିତରେ। ଆଉ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ସାଇବର ସେଲ୍ ଟିମ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୋର ମୋବାଇଲଟା ହଜିଯାଇଥିଲା, ଯେତେବେଳେ ମୁଁ ରାସ୍ତାରେ ଯାଉଥିଲି ଗଲାବେଳକୁ ପାଠ ପଡ଼ିଯାଇଥିଲା, ପଡ଼ିଗଲା ପରେ ସେଟା ହଜିଗଲା। ତାପରେ ମୁଁ ଥାନାରେ ଏଫ୍ଆଇଆର୍ ଦେଲି, ଏଫ୍ଆଇଆର୍ ଦେଲା ପରେ 10 ଭିତରେ ମୋର ମୋବାଇଲଟା ମିଳିଗଲା। ଥାନା ଅଧିକାରୀ ଡକେଇକିରି ମୋବାଇଲଟା ଦେଇଦେଲେ, ତେଣୁକରି ମୁଁ ଏସ୍ପି ମହାଶୟଙ୍କୁ, ଥାନା ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଅଫିସରୁ ଘରକୁ ଗଲା ବେଳକୁ ବାଟରେ ମୋବାଇଲଟା ପଡ଼ିଗଲା, ମୁଁ ଜାଣିପାରିଲି ନାହିଁ। ଏଇଟା ଗୋଟେ 6 ତଳର କଥାଟା। ଏଇଟା ମୁଁ ଗଲି ଯାଇକିରି ଥାନାରେ ଏଫ୍ଆଇଆର୍ ଦେଲି, ତାପରେ ଏସ୍ପିଙ୍କ ଅଫିସରେ ମଧ୍ୟ ଯାଇକି କହିଲି ଯା ହଉ ଗୋଟେ 15 ଭିତରେ ମିଳିଗଲା ମୋବାଇଲଟା, ଯା ହଉ ଏସ୍ପିଙ୍କୁ, ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ। ବହୁତ ଖୁସି ଲାଗିଲା। ଆମ ପୋଲିସ ବିଭାଗ ଏତେ ଆକ୍ଟିଭ୍ ଅଛନ୍ତି ବୋଲି ମୁଁ ଜାଣିନଥିଲି, ଯାହା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନବରଙ୍ଗପୁର ଉମାଶଙ୍କର ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।